ଜୟ ଜଗନ୍ନାଥ ସାଙ୍ଗମାନେ। ଘରର ବପୁଅ ହେବା ସତରେ କେତେ କଷ୍ଟ ନା ଭାଇ। ଘରର ବଡ଼ ପୁଅ ହୋଇ ଜନ୍ମ ହେବା ଅଭିଶାପ। କାରଣ ଯେଉଁ ବଡ଼ ପୁଅ ତା ଜୀବନର ସବୁ ସୁଖକୁ ଭୁଲି ତା ପରିବାର ପାଇଁ ଲଗେଇ ଦିଏ। ଭାଇ ଭଉଣୀ ବାପା ମାଆଙ୍କ ଖୁସି ପାଇଁ ତା ନିଜର ଖୁସିକୁ ବଳିଦାନ କରେ। ପାଚିଲା ଚୁଟି ହେଲା ପର୍ଯ୍ୟନ୍ତ ସେ ଖଟୁଥାଏ। ସେ ପରିବାର ଶେଷରେ ସେ ପୁଅକୁ ପ୍ରଶ୍ନ କରେ, ତୁ ପରିବାର ପାଇଁ କ'ଣ କରିଛୁ? କଥାଟି ଭଲ ଲାଗିଥିଲେ କମେଣ୍ଟଟିଏ ଦେବେ। ଜୟ ଜଗନ୍ନାଥ।